ଯେଉଁମାନେ କାଉଡ଼ି ଭାର ନେଇ ଦେବଦେବ ମହାଦେବଙ୍କ ପାଖକୁ ଯାଉଛନ୍ତି ଶ୍ରାବଣ ମାସରେ, ଆପଣ କିଛି ମାନସିକ କରି ଯାଉଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କ'ଣ କଲେ ଆପଣ ଜାଣିଛନ୍ତି? ଆପଣ ଯେଉଁ ଜଳ ନେଉଛନ୍ତି, ସେଥିରେ ଗଙ୍ଗା ଜଳ ଟିକେ ପକାନ୍ତୁ, ଆପଣ ହଳଦୀ ଟିକେ ପକାନ୍ତୁ, କଳା କଉଡ଼ି 5ଟି, ଏଠି ଏପଟ ସାଇଡରେ 5ଟି, ସେପଟ ଘଡ଼ିରେ 5ଟି କଳା କଉଡ଼ି ପକାନ୍ତୁ। ଆପଣ ସଂକଳ୍ପ କରିଥିବା ଗୁଆ ଏପଟେ ଗୋଟିଏ ପକାନ୍ତୁ, ସେପଟ ଘଡ଼ିରେ ମଧ୍ୟ ଗୋଟିଏ ପକାନ୍ତୁ। ପକେଇ ସାରିବା ପରେ ଆପଣ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ନେଇକି ଯାଆନ୍ତୁ। ମନ୍ତ୍ରଟି ହେଉଛି ଅଚେତନ୍ୟ, ଅଚେତନ୍ୟ ନମଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ମହାଦେବଙ୍କର ଆପଣ କାଉଡ଼ି ଭାର ନେଇ ମହାଦେବଙ୍କୁ ଜଳଲାଗି କରନ୍ତୁ। ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର।